ଆପଣଙ୍କ ଛାତି ଉପରେ ମଥା ଦେଇ ଯେଉଁ କୁନି ଝିଅଟା ଶୋଇଥାଏ ସିଏ ଆପଣଙ୍କ ନିଜ ଆଦରର ଝିଅ ହୋଇଥାଏ। ଆପଣଙ୍କ ବିଛଣାରେ ଯିଏ ଶୋଇଥାଏ ସେ ଆପଣଙ୍କ ସ୍ତ୍ରୀ ହୋଇଥାଏ। ଆପଣଙ୍କ ପାଖ ରୁମ୍ରେ ଯିଏ ଶୋଇଥାଏ ସେ ନିଶ୍ଚିତ ଆପଣଙ୍କ ଆଦରର ଭଉଣୀ, ଭାଣେଜୀ କିମ୍ବା ଝିଆରୀ ହୋଇଥାଏ। ଆପଣ ନ ଶୋଇଲେ ଯାଏଁ ଆରେ ବାବୁ କାହିଁ ଶୋଇନୁ କହେ ଯିଏ ଆପଣଙ୍କୁ ଶୋଇବା ପାଇଁ କହେ ସେ ନିଶ୍ଚିତ ଆପଣଙ୍କ ମା ହୋଇଥାଏ। ଯଦି ଘରେ ଥିବା ଝିଅମାନେ ଆମର ସମସ୍ତେ ମା, ଭଉଣୀ, ଭାଣେଜୀ, ଝିଆରୀ, ଝିଅ ଏମାନେ ହେଇଥାନ୍ତି, ତେବେ ବାହାରେ ବୁଲୁଥିବା, ରାସ୍ତା କଡ଼ରେ ବୁଲୁଥିବା ଝିଅମାନେ ମାଲୁ ହୁଅନ୍ତି କିପରି? ଆବେଗ ଦେଇ ନୁହେଁ ବନ୍ଧୁ, ଥରୁଟିଏ ବିବେକ ଦେଇ ବିଚାର କରି ଦେଖନ୍ତୁ। ଆମେ ତ ମାଟିରେ ତିଆରି ମୂର୍ତ୍ତି କରି ମା ଦୁର୍ଗାଙ୍କୁ, ମା ଲକ୍ଷ୍ମୀଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରିଦେଉଛେ, କିନ୍ତୁ ପ୍ରକୃତିରେ କ'ଣ ମା ସେଥିରେ ଅଛନ୍ତି? ନା, ମା ଅଛନ୍ତି ଏଇ ଝିଅମାନଙ୍କ ଭିତରେ। ଏଇ ଝିଅମାନଙ୍କ ଭିତରେ ହିଁ ଅଛନ୍ତି ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ। ଆମେ ଯଦି ସେମାନଙ୍କୁ ସମ୍ମାନ ଦେବା ମାଙ୍କ କୃପା ସବୁବେଳେ ଆମ ଉପରେ ରହିବ। ଆମେ ନିଜ ଘରର ଝିଅମାନଙ୍କୁ ଯେତିକି ସମ୍ମାନ ଦେଉଛେ ପର ଝିଅମାନଙ୍କୁ ବି ସେମିତି ସମ୍ମାନ ଦେବା, ତେବେ ଯାଇ ସଫଳ ହେବ ଆମର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ ସରସ୍ୱତୀ ପୂଜା।